ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଆ ଭାଗବତ କଥାମୃତ ପ୍ରତିଦିନ ଆପଣମାନଙ୍କ ସାଥିରେ। ଦୈବ ମାୟା ଏ ସଂସାର, ଏଣେ ନ କର ଅହଙ୍କାର। ଏ ଭାବେ ଥାଏ ଯେଉଁ ଜନ, ସେ ନୋହେ ଗୃହରେ ବନ୍ଧନ। ଅର୍ଥାତ୍ ଭଗବାନ କହିଲେ, ହେ ଉଦ୍ଧବ, ଏ ସଂସାର ଈଶ୍ୱରଙ୍କ ମାୟା। ଏହାକୁ ନିଜର ଭାବି କେହି ଅହଙ୍କାର କରିବା ଉଚିତ ନୁହେଁ। ଏହିପରି ଭାବରେ ଯେଉଁ ପ୍ରାଣୀ ଜୀବନ ଅତିବାହିତ କରେ, ସେ ଏ ସଂସାର ମାୟା ବନ୍ଧନରେ ପଡ଼େ ନାହିଁ।